ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପ୍ସନ୍ ଏ ଗଜପତି, ଅପ୍ସନ୍ ବି ବଲାଙ୍ଗୀର, ଅପ୍ସନ୍ ସି ବାଲେଶ୍ୱର, ଅପ୍ସନ୍ ଡି କଳାହାଣ୍ଡି। ଆନ୍ସର ହେଲା ଅପ୍ସନ୍ ଏ ଗଜପତି। ନେକ୍ସଟ କ୍ୱେଶ୍ଚିନ୍, ନୀଳଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଅପ୍ସନ୍ ଏ ଭଦ୍ରକ, ଅପ୍ସନ୍ ବି ବାଲେଶ୍ୱର, ଅପ୍ସନ୍ ସି ଢେଙ୍କାନାଳ, ଅପ୍ସନ୍ ଡି ନୟାଗଡ଼। ଆନ୍ସର ହେଲା ଅପ୍ସନ୍ ବି ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, ଦେଓମାଳି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଅପ୍ସନ୍ ଏ କଳାହାଣ୍ଡି, ଅପ୍ସନ୍ ବି ମୟୂରଭଞ୍ଜ, ଅପ୍ସନ୍ ସି କୋରାପୁଟ, ଅପ୍ସନ୍ ଡି ସମ୍ବଲପୁର। ଅପ୍ସନ୍ ସି କୋରାପୁଟ। ନେକ୍ସଟ କ୍ୱେଶ୍ଚିନ୍, ମଳୟଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଅପ୍ସନ୍ ଏ ଯାଜପୁର, ଅପ୍ସନ୍ ବି ଅନୁଗୁଳ, ଅପ୍ସନ୍ ସି ଭଦ୍ରକ, ଅପ୍ସନ୍ ଡି କୋରାପୁଟ। ଆନ୍ସର ହେଲା ଅପ୍ସନ୍ ବି ଅନୁଗୁଳ। ନେକ୍ସଟ କ୍ୱେଶ୍ଚିନ୍, ଖଣ୍ଡଗିରି ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ଅପ୍ସନ୍ ଏ କଟକ, ଅପ୍ସନ୍ ବି ଖୋର୍ଦ୍ଧା, ଅପ୍ସନ୍ ସି ଭୁବନେଶ୍ୱର, ଅପ୍ସନ୍ ଡି ନୟାଗଡ଼। ଆନ୍ସର ହେଲା ଅପ୍ସନ୍ ବି ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍, ମହାଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଅପ୍ସନ୍ ଏ କେନ୍ଦ୍ରାପଡ଼ା, ଅପ୍ସନ୍ ବି ଖୋର୍ଦ୍ଧା, ଅପ୍ସନ୍ ବି ଅପ୍ସନ୍ ସି ଢେଙ୍କାନାଳ, ଅପ୍ସନ୍ ଡି କଟକ। ଆନ୍ସର ହେଲା ଅପ୍ସନ୍ ଡି କଟକ। ନେକ୍ସଟ କ୍ୱେଶ୍ଚିନ୍, ମେଘାସନ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଅପ୍ସନ୍ ଏ ମୟୂରଭଞ୍ଜ, ଅପ୍ସନ୍ ବି ସମ୍ବଲପୁର, ଅପ୍ସନ୍ ସି ଝାରସୁଗୁଡ଼ା, ଅପ୍ସନ୍ ଡି ବରଗଡ଼। ଆନ୍ସର ଏ ଅପ୍ସନ୍ ଏ ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍, ପୋଲାମାକାଇନ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ପୋଲାମାକାଇନ ପର୍ବତମାଳା, ଅପ୍ସନ୍ ଏ କଳାହାଣ୍ଡି, ଅପ୍ସନ୍ ବି କୋରାପୁଟ, ଅପ୍ସନ୍ ସି ମାଲକାନଗିରି, ଅପ୍ସନ୍ ଡି କନ୍ଧମାଳ। ଆନ୍ସର ଅପ୍ସନ୍ ବି କୋରାପୁଟ। ନେକ୍ସଟ କ୍ୱେଶ୍ଚିନ୍, ବାସ୍ୟାମ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଅପ୍ସନ୍ ଏ ରାୟଗଡ଼ା, ଅପ୍ସନ୍ ବି ଗଞ୍ଜାମ, ଅପ୍ସନ୍ ସି ଗଜପତି, ଅପ୍ସନ୍ ଡି କଳାହାଣ୍ଡି। ଆନ୍ସର ହେଲା ଅପ୍ସନ୍ ଡି କଳାହାଣ୍ଡି। ନେକ୍ସଟ କ୍ୱେଶ୍ଚିନ୍, ଓଳାଶୁଣୀ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଓଳାଶୁଣୀ ପର୍ବତମାଳା, ଅପ୍ସନ୍ ଏ ଜଗତସିଂହପୁର, ଅପ୍ସନ୍ ବି କେନ୍ଦ୍ରାପଡ଼ା, ଅପ୍ସନ୍ ସି ପାରାଦୀପ, ଅପ୍ସନ୍ ଡି ଯାଜପୁର। ଆନ୍ସର ବି କେନ୍ଦ୍ରାପଡ଼ା। ନେକ୍ସଟ କ୍ୱେଶ୍ଚିନ୍, ଟେନ୍ସା ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଟେନ୍ସା ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଅପ୍ସନ୍ ଏ ସୁନ୍ଦରଗଡ଼, ଅପ୍ସନ୍ ବି ନବରଙ୍ଗପୁର, ଅପ୍ସନ୍ ସି ନୂଆପଡ଼ା, ଅପ୍ସନ୍ ଡି ମାଲକାନଗିରି। ଆନ୍ସର ଏ ସୁନ୍ଦରଗଡ଼। ଆଜି ତ ଏତିକି, ଯଦି ଆଜିର ଭିଡ଼ିଓ ଭଲ ଲାଗିଲା
लाइक आउ सब्सक्राइब करने जमार भूल। थैंक यू।